ମାଛ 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 ଖାର ପାଣିଆ ଭଜା ଖାଇଲେ ମଜା ଥରେ ଖାଇଲା ଥରକୁ ଖୋଜା ଗରମ ଭାତକୁ ବଢିଆ ମଜା ସୋରିଷ ତେଲରେ ଭଜା ଟିକେ ଦବ ରାଗ ନାଗିବ ବଢିଆ ବାଗ ଖାଲି ଆମ୍ବିଳ କରିବ ଝୋଳ ଗରମ ଭାତକୁ ବଢିଆ ମେଳ କିଏ ନବ ବାବୁ ଆସ ଚଞ୍ଚଳ ମାଛ ଚଟକା ମନେ ଅଟକା ଟିକେ ଦବ ଟମାଟୋ ଖଟା ମସଲା ହବ ବଟା ସାଇ ପଡିଶାରେ ପଡିବ ହଟା ସେଠୁକୁ ହାଣ୍ଡି ତାଟିଆ ଏକାଥରେ ଖାଇବ ଚଟା ପକେଇବ ଠାକେରା ପିଲେ ମାରିବେ ଟାକେରା କୁଆଡେ ମାଛ ଗଲା ଇଆଡେ ଆଣ ପଛରେ ପଡିବ ଡାକେରା ଟିକେ ଦେଇଥିବ ତେନ୍ତୁଳି ମଣ୍ଡ ଚାଲିଥିବ ଖଣ୍ଡକୁ ଖଣ୍ଡ ବୁଲିବ ଘିରି ଘିରି ଚଉଦ ବ୍ରହ୍ମାଣ୍ଡ।